ମୁଁ କାହିଁକି ଏଠି ଗୁରୁଣ୍ଡୁ ଥିଲୁ ଗୁରୁଣ୍ଡୁଥିଲୁ ମନର ମୋର ଦୁଃଖ ନାହିଁ ଗୁରୁଣ୍ଡୁ କି ପୁଣି ଖୋଜୁଥିଲି ଆମ ମେଟ ହଜିଲାଣି ତ କାଳେ ଗୁରୁଣ୍ଡୁ କି ମେଁ ମେଁ କରି ଖୋଜିଲେ କାଳେ ହଜି ଆସିଲ ଆଉ ଆସିଲେ ତାକୁ ସାଙ୍ଗ ହେଇକି ଗାଡିରେ ବୁଲିକି ତୀର୍ଥ କରିବା ସେଇ ମିନୁ ଜୀବନଟା ତ ସରି ସରି ଆସିଲା ହେଲେ ମନରେ ଗୋଟେ ଦୁଃଖ ରହିଗଲା କେଡ଼େ ବଡ ଗାଁ ଆମର 5-25 ଲୋକ ମତେ ଚିହ୍ନିଲେ ଭାବିଥିଲି ଏଇଥରକ ପଇସା ହେଲେ ପକ୍କା ସରପଞ୍ଚ ଛିଡ଼ା ହେଇଥିଲେ ପଇସାକୁ ପଇସା ସମ୍ମାନକୁ ସମ୍ମାନ ହେଲେ ସବୁ ସପନ ମୋର ହେଇଗଲା ନା ଆଉ ଜମା ନୁହ କାଲି ସକାଳେ ମୁଁ ଥାନାକୁ ଯିବି ମୋ ସାଙ୍ଗରେ ଯିବି ମୁଁ ବି ତମ ସାଙ୍ଗରେ ଥାନାକୁ ଯିବି।